ସଟ୍ଡାଉନର ଦ୍ୱିତୀୟ ଦିନରେ ଆଜି ବି ରାସ୍ତାଘାଟ ଶୂନଶାନ ଥିଲା। କଟକଣାକୁ କଡ଼ାକଡ଼ି ଚେକିଂ ବି କରାଯାଉଛି। ଅମାନିଆଙ୍କ ଉପରେ ନଜର ବି ରଖିଛି ପୋଲିସ। ସୋମବାର ସକାଳ ପାଞ୍ଚଟା ଯାଏ ବନ୍ଦ ରହିବ ଦୋକାନ ବଜାର। କଟକଣାକୁ ଜୋରଦାର କରିବା ପାଇଁ ପୋଲିସ ପଇଁତରା ମାରୁଛି। ବିଭିନ୍ନ ଛକରେ ଚେକ୍ପୋଷ୍ଟ କରି ପୋଲିସ ଦେଉଛନ୍ତି କଡ଼ା ପହରା। ଏହାସହ ଗଳିକନ୍ଦିରେ ପିସିଆର ଭ୍ୟାନ୍ ବୁଲିବା ସହ ଅମାନିଆଙ୍କ ଉପରେ ନଜର ରଖାଯାଉଛି। ନିୟମ ଭାଙ୍ଗି କେହି ବାହାରକୁ ବାହାରିଲେ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଏୟାରପୋର୍ଟ ଓ ରେଳ ଷ୍ଟେସନରେ ସଟ୍ଡାଉନ୍ ନେଇ ଯାତ୍ରୀମାନଙ୍କୁ ଆଜି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସଟ୍ଡାଉନର ଦ୍ୱିତୀୟ ଦିନରେ କଟକ ସହରରେ ଲୋକେ ସଚେତନ ହେବାରେ ଦେଖାଦେଇଛି। ଆଜି ପୁନର୍ବାର ଖୋଦ ଡିସିପି ପ୍ରତୀକ ସିଂ ପୋଲିସ ଫୋର୍ସ ସହିତ ସହରର ମୁଖ୍ୟ ରାସ୍ତା ବଦଳରେ ବିଭିନ୍ନ ସାଇକୁ ଚାଲି ଚାଲି ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ଆଜି କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିମାନଙ୍କୁ ହିଁ ଯାଆସ ପାଇଁ ଅନୁମତି ଦିଆଯାଇଥିଲା। ସଟ୍ଡାଉନ୍ ଲାଗି ଆଜି କଟକ ସହରରେ 25 ଚେକ୍ପୋଷ୍ଟ କରାଯାଇଥିବା ବେଳେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏଥିସହ 100 ଜଣ ପୋଲିସ ଅଧିକାରୀ ନିୟୋଜିତ ହୋଇଥିଲେ। ଷ୍ଟାଡିୟମ୍ ନିକଟରେ ବାହାର ଜିଲ୍ଲାରୁ ଏକ ସ୍କର୍ପିଓ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେବେ କଟକଣାରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ଏହାସହ ଜରୁରୀ କାମରେ ଥିବା ଲୋକେ ପରିଚୟପତ୍ର ଦେଖାଇ ଯିବା ଆସିବା କରୁଛନ୍ତି। ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏଥିପାଇଁ କଟକଣା କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।